ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଆପଣମାନଙ୍କର ପରିବାର ସହିତ ନିଶ୍ଚିତ ଭଲରେ ଥିବେ। ଆଜିର ଭିଡ଼ିଓରେ ଆମେ କଥା ହେବା ସେ ମାଣବସା ଗୁରୁବାର ଲକ୍ଷ୍ମୀ ପୁରାଣ ସମ୍ପର୍କରେ। ହଁ, ଅନେକ କହନ୍ତି ଯେ ଏତେ ବଡ଼ ଲକ୍ଷ୍ମୀ ପୁରାଣ ମୂଳରୁ ଶେଷ ପର୍ଯ୍ୟନ୍ତ ପଢ଼ିବାକୁ ପଡ଼ିବ, ଆମର ସମୟ ହେଉନି। କାହିଁକି ନା ଆମେ ବିଭିନ୍ନ କର୍ମ ସହିତ ଯୋଡ଼ି ହେଇକି ରହିଛୁ। କିଏ ଚାକିରି କରୁଛି, ବେପାର ବାଣିଜ୍ୟ କରୁଛି, ସେ ଭିତରେ ଛୁଆମାନେ ସବୁ ଟ୍ୟୁସନ୍ ଯାଉଛନ୍ତି। ତା ଭିତରେ ଆମେ ଘଣ୍ଟା ଘଣ୍ଟା ଧରିକିରି ପଢ଼ୁଥିଲେ ଆମର ସମୟ ହେଉନାହିଁ। ଏ ଉପରେ ଆଜିର ବିଷୟବସ୍ତୁ ଆମେ ଆଲୋଚନା କରିବା। ଠିକ୍ ଅଛି, ସେଥିରେ ଆମର ଯଦି ସମୟ ହେଉନାହିଁ, ତେବେ ମୁଁ ଗୋଟେ ଛୋଟିଆ କଥା ଏଠି କହିବାକୁ ଚାହୁଁଛି ଯେ ଦେଖନ୍ତୁ, ଆମେ ଏଇ ଯେଉଁ ଲକ୍ଷ୍ମୀ ପୁରାଣ ହେଉଛି ଦୁଇ ପ୍ରକାର, ଗୋଟେ ବୃହତ ଲକ୍ଷ୍ମୀ ପୁରାଣ ଆଉ ଗୋଟିଏ ହେଲା କ୍ଷୁଦ୍ର ଲକ୍ଷ୍ମୀ ପୁରାଣ ବା ମାଣବସା ଲକ୍ଷ୍ମୀ ପୁରାଣ, ଯାହାକୁ ଆମେ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାରରେ ମହାଲକ୍ଷ୍ମୀଙ୍କୁ ପୂଜା କଲାବେଳେ, ମାଣବସା ଗୁରୁବାର ବ୍ରତ କଲାବେଳେ ପାଠ କରିଥାଉ। ସେଇ ମାଣବସା ଗୁରୁବାର ଲକ୍ଷ୍ମୀ ପୁରାଣ ତାହା ମଧ୍ୟ ଆମେ ଟିକେ ଦେଖିଦେବା। ସେ ବହିଟାକୁ ମୁଁ ଦେଖୁଛି କେତେ ବଡ଼। ଏଇଟା ହେଉଛି ମାଣବସା ଲକ୍ଷ୍ମୀ ପୁରାଣ। ଏ ବହିରେ ଆମେ ଦେଖିବା କେତେ ପୃଷ୍ଠା ପର୍ଯ୍ୟନ୍ତ ଅଛି। ଏଇଟା ମାତ୍ର 32 ପୃଷ୍ଠା ପର୍ଯ୍ୟନ୍ତ ରହିଛି। 32 ପୃଷ୍ଠା ହେଲେ ମଧ୍ୟ ଆମେ ତାକୁ ଧାଡ଼ି ଧାଡ଼ିକିରି ପଢ଼ିଲା ବେଳେ ନିହାତି ସମୟ ତ ଲାଗୁଛି। ସେଇ ସମୟ ଭିତରେ ଆମେ ପାହାନ୍ତିଆରୁ ଆଉ ଏଠି ମାଆମାନେ ସବୁ ଗାଧଉଛନ୍ତି, ତାପରେ ତାକୁ ପଢ଼ିବେ, ଘଣ୍ଟା ପୂଜା କରିବେ, ଘଣ୍ଟା ପୂଜା କରିବେ, ତାକୁ ଧାଡ଼ି ଧାଡ଼ିକିରି ପଢ଼ିବେ। ପଢ଼ିଲା ବେଳେ ସମୟ ହେଇଯାଇଥିବ। ପିଲାମାନଙ୍କର ସବୁ ସକାଳୁ ପଢ଼ୁଆ, ଏମାନଙ୍କୁ ସେମାନଙ୍କୁ ଧୁଆ ଧୋଇ, ଦାନ୍ତ ଘଷେଇବା, ଖାଇବା ପିଇବା ପାଇଁ ତିଆରି କରିବା, ଡ୍ରେସ୍ ପିନ୍ଧାଇବା, ସ୍କୁଲ ପଠାଇବା, ଏ ଭିତରେ ଆମର ସମୟ ହେଉନି। ତେଣୁ ବ୍ୟସ୍ତବହୁଳ ଜୀବନ ଭିତରୁ ଆମେ ଏତେ ବଡ଼ 32 ପୃଷ୍ଠାର ଗ୍ରନ୍ଥଟିକୁ ପଢ଼ିବା ପାଇଁ ଆମ ପାଖରେ ସମୟ ନୁହେଁ। ତେଣୁ ଗୋଟେ ସରଳ ଉପାୟ ମୁଁ କହିଦେଉଛି ଯେ ଆମେ ନିଶ୍ଚିତ ପଢ଼ିବା ମହାଲକ୍ଷ୍ମୀ ପୁରାଣଟିକୁ। ତେବେ ଆମେ ପଢ଼ିବା ମହାଲକ୍ଷ୍ମୀ ପୁରାଣ ଭିତରେ ଆପଣମାନଙ୍କ ଭିତରୁ ସମସ୍ତେ ଯେଉଁମାନେ ସଂସ୍କୃତ ପଢ଼ିବାକୁ ଭଲ ପାଉଛନ୍ତି, ଯେଉଁମାନଙ୍କର ସଂସ୍କୃତ ଉଚ୍ଚାରଣ ହେଇପାରୁଛି ଠିକ୍ଠାକ୍, ଆଉ ଯେଉଁମାନେ ପଢ଼ିପାରୁଛନ୍ତି, ମାଣବସା ଲକ୍ଷ୍ମୀ ପୁରାଣରେ ପ୍ରଥମ ପୃଷ୍ଠାରୁ ସେଥିରେ ଗୋଟିଏ ସଂସ୍କୃତର କେତୋଟି ଶ୍ଲୋକ ଦିଆଯାଇଛି। ତାକୁ ଆମେ କହିବା ମହାଲକ୍ଷ୍ମୀଙ୍କର ସ୍ତବ ବା ମହାଲକ୍ଷ୍ମୀ ଷ୍ଟକ। ଏଇ ମହାଲକ୍ଷ୍ମୀ ଷ୍ଟକକୁ ଦେବରାଜ ଇନ୍ଦ୍ର ମହାଲକ୍ଷ୍ମୀଙ୍କୁ ସ୍ତବ କରିଥିଲେ। ଏଇ ଯେଉଁ ଲେଖା ହେଇଛି ମହାଲକ୍ଷ୍ମୀ ମାଣବସା ଲକ୍ଷ୍ମୀ ପୁରାଣ ଆରମ୍ଭରୁ ଯେଉଁ ସଂସ୍କୃତ ଶ୍ଲୋକ କେତୋଟି, ଏଇଟା ଦେବରାଜ ଇନ୍ଦ୍ର ମହାଲକ୍ଷ୍ମୀଙ୍କୁ ସ୍ତୁତି କରିଥିଲେ। ସେଇ ସ୍ତୁତି ଆପଣମାନେ ସମ୍ପୂର୍ଣ୍ଣ ମୂଳରୁ ଶେଷ ପର୍ଯ୍ୟନ୍ତ 32 ପୃଷ୍ଠା ପଢ଼ିବା ମଧ୍ୟ ଆବଶ୍ୟକ ନାହିଁ। ଆମେ ତା ଭିତରେ ଅଳ୍ପ କେତୋଟି ପଢ଼ିଦେଲେ ମଧ୍ୟ ହେଇପାରିବ। ମୁଁ ସେତିକି ଆପଣମାନଙ୍କୁ ଆବୃତ୍ତ କରି ଶୁଣାଇ ଦେଉଛି। ସଂସ୍କୃତରେ ମଧ୍ୟ ଆପଣମାନେ ପଢ଼ି ଦେଇପାରିବେ, ଯଥେଷ୍ଟ ହେଇଯିବ ସେତିକି। ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୁଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତରହିତେ ଦେବୀ ଆଦ୍ୟାଶକ୍ତି ମହେଶ୍ୱରୀ, ଯୋଗିନ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ଷୋଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ, ପରମେଷ୍ଟି ଜଗନ୍ମାତ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ୱେତାମ୍ବରଧରେ ଦେବୀ ନାନାଳଙ୍କାର ଭୂଷିତେ, ଜଗତ ସ୍ଥିତେ ମହାମାୟା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀଷ୍ଟକଂ ଯ ପଠତେ ଭକ୍ତିମାନ୍ ନରଃ, ସର୍ବସିଦ୍ଧିମବାପ୍ନୋତି ରାଜ୍ୟଂ ପ୍ରାପ୍ନୋତି ସର୍ବଦା। ଏକକାଳଂ ପଠେ ନିତ୍ୟଂ ମହାପାପ ବିନାଶନଂ, ତ୍ରିକାଳ ଯ ପଠେ ନିତ୍ୟଂ ଧନ ଧାନ୍ୟ ସମନ୍ୱିତଃ, ତ୍ରିକାଳ ଯ ପଠେ ନିତ୍ୟଂ ମହାଶତ୍ରୁ ବିନାଶକ। ମହାଲକ୍ଷ୍ମୀ ଭବେ ନିତ୍ୟଂ ପ୍ରସନ୍ନ ବରଦା ଶୁଭ। ଇତୀନ୍ଦ୍ର କୃତ୍ୟ ଶ୍ରୀ ମହାଲକ୍ଷ୍ମୀ ସ୍ତବ ସମ୍ପୂର୍ଣ୍ଣମ୍। ଆପଣ ଏତିକି ମଧ୍ୟ ଦୈନିକ ପାଠ କରିପାରିବେ। ବାସ୍ ଏତିକି ଆପଣ ଭକ୍ତିର ସହିତ ନିଜର ପୂଜା ପ୍ରାର୍ଥନା କଲାବେଳେ ପ୍ରତ୍ୟେକ ଦିନ ଟିକେ ଅଭ୍ୟାସ କରିଦିଅନ୍ତୁ। ଏହି ଶ୍ଲୋକଟି ଜମା କଷ୍ଟଦାୟକ ନୁହେଁ, ବେଶ ଆନନ୍ଦଦାୟକ ସହଜ ଶ୍ଲୋକଟିଏ। ଆପଣ 2-4 ଥର ପଢ଼ିଦେଲା ପରେ ଆପଣଙ୍କର ନିଶ୍ଚିତ ମନେ ରହିଯିବ। ତେଣୁ ଆପଣ ଅଭ୍ୟାସ କରନ୍ତୁ ଆଉ ନିଜ ପାଖରେ ନିଜ ପିଲା ଛୁଆଙ୍କୁ ମଧ୍ୟ ବସାନ୍ତୁ, ବସାଇ ଏଇ ପାଠ ଶ୍ଲୋକ ଗୁଡ଼ାକ ଶୁଣାନ୍ତୁ, ସେମାନଙ୍କ ଅଭ୍ୟାସ ହେଇଯିବ। ତ ସଂସ୍କୃତ ସେତେ ଉଚ୍ଚାରଣ କରିବାର ଶୈଳୀକୁ ସେମାନେ ଶିଖିଯିବେ। ନୂଆ ପିଲାର ଆପଣ ପରିଶ୍ରମ କରିବାକୁ ପଡ଼େ, ଆପଣ ପଢ଼ୁଥିବେ, ସେମାନେ ଶୁଣୁଥିବେ, ବାସ୍ ସେଟାକୁ ମନେ ରଖିଦେବେ। ବାସ୍ ଏଥି ଦ୍ୱାରା ସେମାନଙ୍କର ମାନସିକ ଶାନ୍ତି ଜାଗ୍ରତ ହେବ। ସେମାନେ ପାଠ ପଢ଼ିଲେ ସେମାନଙ୍କର ମନେ ରହିଯିବ, ସ୍ମରଣ ଶକ୍ତି ବଢ଼ିବ, ସ୍ମରଣ ଶକ୍ତି ବଢ଼ିବ, ଆଧ୍ୟାତ୍ମିକ ଜ୍ଞାନ ବଢ଼ିବ, ଆଧ୍ୟାତ୍ମିକ ଚେତନା ଜାଗ୍ରତ ହେବ। ଆଉ ଆମର ସଂସ୍କୃତି ପରମ୍ପରା ପ୍ରତି ସେମାନଙ୍କର ଆଦର ରହିବ। ସେମାନେ ମାର୍ଜିତ ରୂପ ଧାରଣ କରିବେ। କାହିଁକିନା ମହାଲକ୍ଷ୍ମୀଙ୍କର ଏଇ ପୂଜା କଲାବେଳେ ଆପଣଙ୍କ ଠାକୁର ଘରକୁ, ପୂଜା ଘରକୁ ସେମାନେ ଗଲେ ଏମିତି ସେମିତି ପ୍ରବେଶ କରିଯିବେନି, ସେମାନେ ପରିଷ୍କାର ପରିଚ୍ଛନ୍ନତା ଶିଖିବେ ଆଉ ଯାଇ ସେଥିରେ ବସିବେ। ଏ ବସିବା, ଧ୍ୟାନ କରିବା, କିଛି ସମୟ ବସିଲେ ମନ ସଂଯମ ହେବ। ଏହି ସଂଯମ ହେବ ଈଶ୍ୱରଙ୍କ ସହିତ ମନ ବା ଆତ୍ମାର ସହିତ ପରମାତ୍ମାର ସଂଯୋଗ ହେବ। ଏଇଟାକୁ ହିଁ ତ ଯୋଗ କୁହାଯାଏ ନା। ତେଣୁ ଏହି ଯୋଗ ଅଭ୍ୟାସ କରନ୍ତୁ, ଆପଣ ନିଜେ ବସନ୍ତୁ, ଘରେ ନିଜ ଛୁଆମାନଙ୍କୁ ମଧ୍ୟ ଶିକ୍ଷା ଦିଅନ୍ତୁ। ଦେଖିବ ଆପଣଙ୍କର ନିଶ୍ଚିତ ମଙ୍ଗଳ ହେବ, ତାର ସହିତ ପରିବାରର ମଙ୍ଗଳ ହେବ, ଲକ୍ଷ୍ମୀ କୃପା କରିବେ। ତେବେ ଆଜି ପାଇଁ ଆଜିର ଭିଡ଼ିଓଟିକୁ ଏତିକିରେ ରଖିବା। ପୁଣି ଅନ୍ୟ ଏକ ଭିଡ଼ିଓରେ ଆପଣମାନଙ୍କ ସହିତ ଭେଟ ହେବା। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।